ଚର୍ଚ୍ଚା ହେଉଛି ଅଣ୍ଡାମଡ଼ା ଭୟରେ ଛାନିଆ ବିଜେଡି ମନ୍ତ୍ରୀ, ଆଉ ସେଥିଲାଗି ମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନାକେଦମ ହେଉଛି ପୁଲିସ୍। ମୁଖ୍ୟମନ୍ତ୍ରୀଙ୍କ ନବରଙ୍ଗପୁର ଗସ୍ତ ବେଳେ ଅଧିକ ସତର୍କ ହୋଇପଡ଼ିଛି ପୁଲିସ୍। ପୁଲିସ୍ ଆଗୁଆ କିଛି କଂଗ୍ରେସ କର୍ମୀ ଓ ନେତାଙ୍କୁ ଅଟକ ରଖିଥିବା ବେଳେ ଅଧିକ ସତର୍କ ହୋଇ ମନ୍ତ୍ରୀଙ୍କୁ ଅଟକାଇ ଦେଇଥିବା ଚର୍ଚ୍ଚା ଜୋର ଧରିଛି। ଜଣେ ବରିଷ୍ଠ ପୁଲିସ୍ ଅଧିକାରୀଙ୍କ ନିର୍ଦ୍ଦେଶରେ ନିଜ ସମର୍ଥକଙ୍କ ସହିତ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କୁ ଅଟକାଇଥିଲେ ରାଇଘର ଥାନାର ଜଣେ ଏସ୍ଆଇ। ପୂର୍ବରୁ ଭୁବନେଶ୍ୱର ଜୟଦେବ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମ ବେଳେ ସଭାସ୍ଥଳକୁ ଲୋକଙ୍କୁ ଉଠାଇ ନେଇଥିଲା ପୁଲିସ୍, ବ୍ୟାଗ୍ ଯାଞ୍ଚ କରିଥିଲା। ସେପରି ନବରଙ୍ଗପୁରରେ ମଧ୍ୟ ଲୋକଙ୍କ ପକେଟ୍ ଉଣ୍ଡାଳିଥିଲା ପୁଲିସ୍, ସଭାସ୍ଥଳକୁ ପାନ ଗୁଟ୍ଖା ମଧ୍ୟ ଛାଡ଼ିନଥିଲା ବୋଲି ଚର୍ଚ୍ଚା।